ଆରେ ବା, କେଡ଼େ ସୁନ୍ଦର ଗ୍ରୋ ବ୍ୟାଗ୍ଟେ ମୁଁ ବନେଇଛି। ପୁରା ମାର୍କେଟରୁ କିଣି ଆଣିଲା ପରିକା ଦେଖାଯାଉଛି ଗ୍ରୋ ବ୍ୟାଗ୍ଟା। ଆରେ ବା! ଜରିର କେବେ ଏଇ କଟ୍ ଆଉଟ୍କୁ କଟ୍ କରିକି ଫିଙ୍ଗିବନି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସରି ଗାଇସ୍, ଟିକେ ମୋ ଦେହ ଖରାପ ହେଇଯାଇଛି। ଆପଣମାନଙ୍କ ଦେହ କେମିତି ଅଛି? ଗୁରୁବାରରେ ତ ଆପଣ ଯାହାହେଲେ ନିଶ୍ଚିନ୍ତ ସକାଳୁ ଉଠି କରିଥିବେ ଆଉ ମୁଁ ବି ସେମିତି ସକାଳୁ ଉଠିକି ଗାଧୋଇ ପଡ଼ିଲି। ସେଥିପାଇଁ ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଆଉ ଏଇ ଗଛ ଗୁରା ମାମା ସବୁ ମାର୍କେଟିଂ ଗଲାବେଳେ ଦେଖିଥିଲେ, ସାଇଡ଼୍ରେ ଗଛ ଥିଲା ତ ସେ ନେଇ ଆସିଥିଲେ। ଆଉ ମୋ ପାଖରେ ତ ଇନଷ୍ଟାଣ୍ଟ ନଥିଲା ପଟ୍, ତ ସେଥିପାଇଁ ମୁଁ ଅଟା ଜରି ୟୁଜ୍ କରିଥିଲି। ଆଉ ଏଇ ଅଟା ଜରିଟାକୁ ମାମା ସବୁ ଷ୍ଟୋର୍ କରିକି ରଖିଥିଲେ। ଆଉ ମୁଁ ଗୋଟେ ଜିନିଷ ଦେଖିଲି, ମାମା ଏଇ କଟ୍ ଆଉଟ୍କୁ ଫିଙ୍ଗୁ କାଟୁନାହାନ୍ତି। କାରଣ ମୁଁ ତାଙ୍କୁ ଦିନେ କହିଥିଲି, ଏଇ କଟ୍ ଆଉଟ୍ ଯୋଗୁଁ ବହୁତ ସାରା ଏନଭାୟରମେଣ୍ଟ ପଲ୍ୟୁଟେଡ଼୍ ହେଉଛି। ଆଉ ମୁଁ ଏଇଟାକୁ ଗ୍ରୋ ବ୍ୟାଗ୍ଟାକୁ କେମିତି ବନେଇଲି, ଆପଣଙ୍କୁ ଯଦି ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଗୋଟେ ମିନି ବ୍ଲଗ୍ରେ ଏଇସବୁ ଜିନିଷ ଦେଖେଇଦେବି। ଆଣ୍ଡ ଦେଖିପାରୁଥିବେ, ଏସବୁ ଜିନିଷ ସବୁ ରେଡ଼ି ହେଇଗଲା। ଆଣ୍ଡ ମାମା ମଝିରେ ଆସିକି ମୋତେ ବାଇଗଣ ଦେଖାଉଛନ୍ତି, ଯେଉଁଟାକି ଆମ ବାରିରୁ ତୋଳିଥିଲେ। ତାପରେ ସେଇ ଭିତରେ ମୁଁ ଗଛ ଲଗେଇଦେଲି। ଆଣ୍ଡ ଗଛ ଲଗେଇ ସାରିଲା ପରେ ମୋ ହାତର ଅବସ୍ଥା କିଛି ଏମିତି ହେଇଯାଇଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇ ତାପରେ ସେ ପାଣିକୁ ଗଛରେ ଦେଇଦେଲି, କାରଣ ଗଛ ବର୍ତ୍ତମାନ ନିଡ଼୍ସ ୱାଟର୍। ଆଣ୍ଡ ତାକୁ ଛାଇରେ ରଖିଦେଲି। ଆସନ୍ତୁ ଦେଖିବା କେମିତି ସବୁ ଜିନିଷ ଦେଖାଯାଉଛି ଭଲସେ। ତ thanks for watching this vlog and ଯଦି ଆପଣମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଛି, ମିନି ବ୍ଲଗ୍ସ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।